ସକାଳୁ ସକାଳୁ ରେଡି ହେଇ ମୁଁ ପଳେଇ ଯାଇଥିଲି ଅଙ୍ଗନବାଡି ଡାକରା ଆସିଗଲା, ଚାଲ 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 ଯିବା ଏବେ ମିଟିଂ। ମିଟିଂ କୁଆଡେ ଯିବା ତ ଜଣା ନଥିଲା, ତ ସେଠି ପହଞ୍ଚିଲା ପରେ ଜଣା ପଡିଲା ଯେ ମୁଖ୍ୟମନ୍ତ୍ରୀଙ୍କ ଦ୍ଵାରା ଆଉ ପ୍ରଧାନମନ୍ତ୍ରୀଙ୍କ ଦ୍ଵାରା ଆୟୋଜନ କରାଯାଇଛି ଗୋଟେ ନାରୀ ଶକ୍ତି ବନ୍ଦନର କାର୍ଯ୍ୟକ୍ରମ। ତ ଏଠି ତ ପ୍ରିପାରେସନ ବହୁତ ହି ବଢିଆ ଥିଲା। ତ ଆମେ ପହଞ୍ଚିଲା ପରେ ଦେଖିଲୁ ଭିତରେ ତ ବହୁତ ସୁନ୍ଦର ପ୍ରିପାରେସନ କରିଥିଲେ, ବହୁତ ସୁନ୍ଦର ଲାଗୁଥିଲା। ତ ଏମାନେ ତ ପୁରା ସିଟ୍ ଫାଙ୍କା ଅଛି, କେହି ଆସିନାହାନ୍ତି, ଆମେ କଣ ଆଗ ପଳେଇ ଆସିଛୁ? ତ ଆମେ ଆଗ ହିଁ ଆସିଥିଲୁ, କେହି ବି ଆସିନଥିଲେ। ତ ଆମେ ପୁରା ପ୍ରଥମେ ଆସିଯାଇଛୁ, କାହିଁକି ନା ଆମେ ପଞ୍ଚୁଆଲ ଲୋକ ନା, ତ ଆମେ ଟାଇମ ରେ ହିଁ ପହଞ୍ଚିବୁ। ତ ତାପରେ ସେଠି ଆନାଉନ୍ସମେଣ୍ଟ ହେଇଗଲା, ଯାଅ ତମେ ମାନେ ସବୁ ଯାଇ ତଳେ ନିଜ ନିଜର ବ୍ରେକଫାଷ୍ଟ କରିନିଅ। ତ ବ୍ରେକଫାଷ୍ଟ ଥିଲା ଟି ଆଣ୍ଡ କଫି ଆଣ୍ଡ ବିସ୍କିଟ। ତ ଆମେ ମାନେ ପଳେଇ ଯାଇଥିଲୁ ବ୍ରେକଫାଷ୍ଟ କରିବା ପାଇଁ। ତ ଏତେ ଭିଡ ଦେଖିକି ତ ମୁଣ୍ଡ ବିନ୍ଧା ହେଇଗଲା। ତ ଯାହା ବି ଗଳି ବସିକି ଟିକେ ପିଇଦେଲୁ, ଟି ଆଉ କଫି ଆଉ ବିସ୍କିଟ ବି ଖାଇ ଦେଇଥିଲୁ। ତ ଏଠି ଷ୍ଟେଜ ପୁରା ସଜାସଜି ହେଇଗଲାଣି, ସୁଲଗ୍ନା ଦିଦିଙ୍କର ଓ ଆଙ୍କରିଂ ବି ଷ୍ଟାର୍ଟ ହେଇଗଲାଣି। ତ ଷ୍ଟାର୍ଟ କରୁ କରୁକା ଦିଦି ତ ପଳେଇ ଆସିଲେ ଗେଷ୍ଟ। ତ ଗେଷ୍ଟ ଏଣ୍ଟ୍ରି କରୁଛନ୍ତି ଜଷ୍ଟ ଭିତରକୁ। ତାପରେ ତାଙ୍କୁ କଳତାରିରେ ସ୍ୱାଗତ କରୁଛୁ ଆମେ ମାନେ। ତ ଆମର ଗେଷ୍ଟ ଥିଲେ, ତ ପ୍ରଧାନମନ୍ତ୍ରୀ ତ ଆସିନଥିଲେ, ମୁଖ୍ୟମନ୍ତ୍ରୀ ଆସିଥିଲେ, ଉପମୁଖ୍ୟମନ୍ତ୍ରୀ ବି ଆସିଥିଲେ। ତ ଯେକୌଣସି କାମ କରିବା ପୂର୍ବରୁ ଆମେ ତ ଠାକୁରଙ୍କୁ ନିହାତି ଡାକିବା କଥା। ତ ଠାକୁରଙ୍କୁ ଏଠି ଟିକେ ଆମେ ଦୀପ ଲଗେଇକି ଠାକୁରଙ୍କୁ ଡାକି ଦେଇଛୁ। ପ୍ରୋଗ୍ରାମ ଷ୍ଟାର୍ଟ ହବ, ତାପରେ ଆମର ଷ୍ଟାର୍ଟ ହେଇଯାଇଥିଲା ସଙ୍ଗୀତ। ଜାତୀୟ ସଙ୍ଗୀତ ସମସ୍ତେ ଗାନ କଲା ବେଳେ ସମସ୍ତେ ସାଇଲେଣ୍ଟ ହେଇ ଠିଆ ହେବା। ତ ସମସ୍ତେ ଆମେ ଗେଷ୍ଟ ମାନେ ବି ଠିଆ ହେଇଛନ୍ତି, ତ ଆମେ ମାନେ ବି ଟିକେ ସାଙ୍ଗ ସାଙ୍ଗରେ ଠିଆ ହେଇ ଜାତୀୟ ସଙ୍ଗୀତକୁ ସମ୍ମାନ ଦେଇ ଆମେ ଜାତୀୟ ସଙ୍ଗୀତ ଗାନ କରିଥିଲୁ। ଜାତୀୟ ସଙ୍ଗୀତ ଗାଇ ସରିବା ପରେ ତାପରେ ଆମ ସମ୍ମାନିତ ଅତିଥି ମାନଙ୍କୁ ତ ସମ୍ମାନ କରାଗଲା, ତାଙ୍କୁ ସମ୍ମାନିତ କରାଯାଉଛି। ମୁଁ ତ ଆମ ମୁଖ୍ୟମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀଙ୍କୁ ଦେଖିନଥିଲି, ପ୍ରଥମ ଥର ପାଇଁ ଦେଖିଲି। ମାନେ ସାମ୍ନାରେ ଦେଖିନଥିଲି, ଏମିତି ଟିଭିରେ ଫୋନରେ ତ ଦେଖିଛି ପେପରରେ। ତ ସାମ୍ନାରେ ଦେଖିନଥିଲି, ଟିକେ ଦେଖିକି ତ ଖୁସି ଲାଗିଲା, ଯାହା ହଉ ମୁଁ ଗୋଟେ ଫାର୍ଷ୍ଟ ଟାଇମ ପାଇଁ ସାମ୍ନାରେ ମୁଁ ତାଙ୍କୁ ଦେଖୁଛି। ତ ଭଲ ଲାଗିଲା, ଖୁସି ଲାଗିଲା। ତ ତାଙ୍କୁ ଆମେ ସମ୍ମାନ କରାଯାଉଛି ଆମ ଅତିଥି ମାନଙ୍କୁ। ତ ଏଇଟା ଗୋଟେ ନାରୀ ଶକ୍ତି ବନ୍ଦନର କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀଙ୍କ ଦ୍ଵାରା ହଉଥିଲା। ତ ଯୋଉଥିପାଇଁକା ଆମ ଗେଷ୍ଟ ମାନେ ଆସିଥିଲେ, ତ ଆମ ମାନଙ୍କୁ କିଛିଟା କିଛିଟା କଥା ଜଣେଇବା ପାଇଁକା ନାରୀ ଶକ୍ତି ବନ୍ଦନର କାର୍ଯ୍ୟକ୍ରମ ଉପରେ। ତ ସେମାନେ ନିଜ ନିଜର ସମସ୍ତଙ୍କର ବକ୍ତବ୍ୟ ରଖିଲେ, ସମସ୍ତେ କିଛି ନା କିଛି କଥା ଆମକୁ କହିଲେ, ଆମେ ବି ଶୁଣିଲୁ। ତ ବସି ବସି ତ ଜୋରରେ ଭୋକ ଲାଗିଲାଣି, ତ ଖାଇବା ପାଇଁ ମନ ପୁରା ଡହଳ ବିକଳ ହଉଥିଲା, କେମିତି ସରିବ ଖାଇବୁ। ତ ସେଠି ଲଞ୍ଚ ର ବ୍ୟବସ୍ଥା ବି ହେଇଯାଇଥିଲା, ବହୁତ ବଢିଆ ବଢିଆ ଆଇଟମ ହେଇଥିଲା। ତ ଏଇଥିପାଇଁ ମୁଁ ଭିଡିଓ କରିପାରିଲିନି, ବହୁତ